ହବାର ଇଚ୍ଛାଟା ମୋତେ ଛୋଟବେଳୁ ଥିଲା ବଟ୍ ଏତେ ଫିକ୍ସ ନଥିଲା ବହୁତ ଚେଞ୍ଜ ହେଇଛି ବଟ୍ ବହୁତ ଟାଇମ୍ ଯାଏ ମୁଁ ଭାବିଥିଲି କି ମୁଁ ଡକ୍ଟର ହେବି ତାପରେ ଟେନ୍ଥ କ୍ଲାସ୍ ଯାଏ ଭାବିଲି କି ମୁଁ ଇଂଲିଶ ପଢ଼ିକି ପ୍ରୋଫେସର ହେବି ବଟ୍ ଟେନ୍ଥ ପରେ ସବୁ ଚେଞ୍ଜ ହେଇଗଲା ତ ଛୋଟବେଳୁ ମୋତେ ନାଚିବାର ଇଚ୍ଛା ବହୁତ ଥିଲା ମାମା ବି ନାଚନ୍ତି ମାମା ବି ଜଣେ ଓଡ଼ିଶୀ ଡ୍ୟାନ୍ସର ତ ନାଚଠୁ ମୋର ଆକ୍ଟିଂ ଆଡ଼େ ବହୁତ ଇଣ୍ଟରେଷ୍ଟ ଆସିଲା ଫାର୍ଷ୍ଟ ସେଣ୍ଟ୍ରାଲ ସ୍କୁଲରେ ପଢ଼ିକି ତାପରେ ମୁଁ ଇଞ୍ଜିନିୟରିଂ କରିବା ପାଇଁ ଗଲି ଏଇଟା ମୁଁ ଆଗେ ମୋ ବାପା ମାଆଙ୍କର ସ୍ୱପ୍ନଟା ପୁରା କରିଥିଲି କି ଏଜୁକେସନ୍ ଇଜ୍ ମଷ୍ଟ ଯେମିତି ମୁଁ ସମସ୍ତଙ୍କୁ କୁହେ ଯେଉଁଠି ବି ଯାଏ ସେ କଥାଟା କୁହେ କି ଯଦି ଏଜୁକେସନ୍ ସେତିକି ନଥିବ ତାହେଲେ ଦର୍ଶକମାନଙ୍କ ସାଙ୍ଗରେ ୟା ଆପଣମାନଙ୍କ ୱେଲ୍ୱିସର୍ସମାନଙ୍କ ସାଙ୍ଗରେ ଆପଣ କେମିତି କଥା ହେବେ ସେଇଟା ଆପଣ କେବେ ବୁଝିପାରିବେନି ଯେହେତୁ ଛୋଟବେଳୁ ଏଇ ଦିଗରେ ମୋର ଟିକିଏ ବେଶୀ ଧ୍ୟାନ ଥିଲା ଆଣ୍ଡ ବହୁତ ଭଲ ଲାଗେ ମୋତେ ଏଇ ଦିଗଟା ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ରିଆଲିଟି ଶୋରେ ୱିନ୍ କରିକି ଚାଲିଛି ଏବେ ଯାଏଁ ପୁରା ଏମିତିଆ ପରିବାରରୁ ମୁଁ ଆସିଛି ଯେଉଁ ପରିବାରରେ କି କଳାକାର ଦୁନିଆଠୁ ବହୁତ ଅଲଗା ସେଇ ପରିବାର ମୋର ଆମେ ସମସ୍ତେ ସେଇ ମାନେ ଆମର ମେଡ଼ିକାଲ ଇଞ୍ଜିନିୟରିଂ ଲାଇନ୍ରେ ମୋର ବାକି ଭାଇ ଭଉଣୀମାନେ କଜିନ୍ସ ମାନେ ଯେଉଁମାନେ ଅଛନ୍ତି ତେଣୁ ମୁଁ କେବେ ଭାବିନଥିଲି ଯେ ଗୋଟେ କଳାକାରଟିଏ ହେବି ଆଉ ସେଇ ଜିନିଷକୁ ଯଦି ମୋର ସେଇ ସ୍ୱପ୍ନକୁ ଜିଇଁବା ପାଇଁ ଯଦି କିଏ ଗୋଟେ ବହୁତ ବଡ଼ ସାହାରା ହେଲା ତାହେଲେ ସେଇଟା ଡେଫିନେଟଲି ସେ ରିଆଲିଟି ଶୋ ଯେଉଁ ରିଆଲିଟି ଶୋକୁ କେବେ ଜିତିବି ବୋଲି ତ ଆଶା କରିନଥିଲି କିନ୍ତୁ ଜିତିଲା ପରେ ଲାଗିଲା ଯେ ଯେମିତି ମୋର ଜୀବନର ସବୁଯାକ ବାଟ ଖୋଲିଗଲା ମୋର 13 ବର୍ଷ ହେଲାଣି ମୁଁ GSPA ଡ୍ୟାନ୍ସ କରୁଛି ଆଣ୍ଡ ସେଇଠୁ ହିଁ ଗିରିଶ ସାର୍ ତାପସ ସାର୍ ଏମାନେ ହିଁ ମୋତେ ଚାନ୍ସ ଦେଇଥିଲେ ଆଣ୍ଡ ସେଇଠୁ ସେମାନେ ଜାଣିଥିଲେ କି ମୋତେ ଆକ୍ଟିଂ ପ୍ରତି ମୋତେ ଛୋଟବେଳୁ ବି ଇଣ୍ଟରେଷ୍ଟ ଅଛି ତ ମୁଁ ସେଇଠୁ ହିଁ ସ୍କୋପ୍ ପାଇଲି ସେଇଠୁ ମୋତେ ତାରଙ୍ଗ ସ୍କୋପ୍ ଦେଇଥିଲେ ବହୁତ ନର୍ମାଲ ଆଣ୍ଡ ବହୁତ ଭଲ ପ୍ରୋସିଜରରେ ଆକ୍ଟିଂର ଅଡିସନ୍ସ ଦେଇକି ମୁଁ ଚାନ୍ସଟା ପାଇଥିଲି ଫାର୍ଷ୍ଟ ଫିଲ୍ମ ମୋର ଦିଲ ଧରା କଥା ସାରେ November 16, 2016 ରିଲିଜ୍ ହୋଇଥିଲା କ୍ୟାମେରା ସାମ୍ନାରେ ପ୍ରଥମ ଅନୁଭୂତି ସେଇ ଜିନିଷଟା ହିଁ କହୁଛି କାହିଁକିନା ମୁଁ 45ଟା ଟେକ୍ ନେଇଥିଲି ତାପରେ ଧୀରେ ଧୀରେ ମୁଁ ଶିଖିଲି ଆଜି ବି ଶିଖୁଛି 5 ବର୍ଷ ହୋଇଗଲା ବୋଧେ ଇଣ୍ଡଷ୍ଟ୍ରିରେ 22ଟା କି 23ଟା ଫିଲ୍ମ କରିସାରିଲିଣି ଆଗକୁ ବି ଅଛି ମୋତେ ପ୍ରଥମ ସୁଯୋଗ ଦେଇଥିଲେ ପ୍ରେମାନନ୍ଦ ସାର୍ ଯେତେବେଳେ ରିଆଲିଟି ଶୋଟି ଜିତିଲି ତାପରେ ମୋତେ ଇଚ୍ଛା ହେଲା ଯେ ମୁଁ ଆହୁରି ଅଧିକା ଶିଖିବି ତେଣୁ ଗୋଟିଏ ଶିଖିବାର ଆଶା ନେଇ ଗୋଟେ ପ୍ଲେବ୍ୟାକ୍ ସିଙ୍ଗରକୁ ଗଢ଼ି ତୋଳିବା ପାଇଁ ଯେଉଁ ସବୁ ଟେକ୍ନିକାଲିଟି ଶିଖିବାକୁ ପଡ଼େ ତା'ର କୋଚିଂ ମୁଁ କେବେ ନେଇନଥିଲି ଯେତେବେଳେ ମୁଁ ପ୍ରଥମ ସିନେମା ଆସିଥିଲି ସେତେବେଳେ ମୁଁ ଗୋଟେ ଦେଖିଥିଲି ସିଦ୍ଧାନ୍ତ ମହାପାତ୍ର ତାଙ୍କ ଫ୍ୟାମିଲିର ଗୋଟେ ଫଟୋ ଆସିଥିଲା ସେଇଟା ମୁଁ ଦେଖିଥିଲି ସେଇଟା ମୁଁ ପଢ଼ିଥିଲି ତ ମୋର ବି ବହୁତ ଆଶା ଥିଲା କି ମୁଁ କାଦମ୍ବିନୀ ଫଟୋସୁଟ୍କୁ କେବେ ଆସିବି ଛୋଟବେଳୁ ପଢ଼ି ଆସିଛି ଛୋଟବେଳେ କଭର୍ ପେଜ୍ରେ ସମସ୍ତଙ୍କୁ ଦେଖି ଆସେ ଏବଂ ଆଶା କରିଥିଲି ଯେ ନିଶ୍ଚିତ ଭାବରେ ଦିନେ ନା ଦିନେ କେବେ ଗୋଟେ ମୋତେ ସୁଯୋଗ ମିଳନ୍ତା ଆଉ ଏଇ କଭର୍ ପେଜ୍ର ମୁଁ ଗୋଟେ ଅଂଶ ହୁଅନ୍ତି ଶୁଣିକି ଆଗେ ସିଓର ନଥିଲି କି ମୁଁ କାଦମ୍ବିନୀର ପେଜ୍ରେ ରହିବି ମୁଁ ଆକ୍ଚୁଆଲି ଯେତେବେଳେ କ୍ଲାସ୍ 7 ପାଖାପାଖି ଥିଲି ମୁଁ ଗୋଟେ ପେଜେଣ୍ଟରେ ଯାଇଥିଲି କିଟ୍ ନାହ୍ନି ପରିରେ ମୁଁ ପାର୍ଟିସିପେଟ୍ କରିଥିଲି ସେତେବେଳେ ମୁଁ ଗୋଟେ କଭର୍ ଦେଖିଥିଲି ସେ କଭର୍ ଦେଖିକି ମୁଁ ମାମାକୁ ପଚାରିଥିଲି କି ଏଇଟା କେଉଁ ମାମା କହିଲେ କି ଏଇଟା ଆମର ହି ଆଉ ସେଇଟା ପଢ଼ିକି ମୋତେ ବହୁତ ଭଲ ଲାଗିଲା ମୋତେ ଇଚ୍ଛା ବି ହେଲା କି କେବେ ମୁଁ ବି ଗୋଟେ ଏଇ କଭର୍ରେ ଥିବି ଆଉ ଆଜି କଟୁ 4 ଇୟର୍ସ ପରେ ମୁଁ କଭର୍ରେ ତ ମୋତେ ବହୁତ ମଜା ଲାଗୁଛି ଆଉ ଏକ୍ସାଇଟେଡ୍ ବି ଅଛି
कादम्बिनी आमर आपणकर आम समस्तंकर प्रिय पारिवारिक बंधन।